ଭୁବନେଶ୍ୱର ଖେଳାଳି ମାନଙ୍କ ପକ୍ଷ ଆମେ ପୁଣି ଥରେ ସୂଚାଇ ଦେଉଛୁ, ଯେଉଁ ଖେଳାଳି ସିଧାସଳଖ ଅପର ପାର୍ଶ୍ୱ କୋର୍ଟରେ ଗୋଟିଏ ସିଙ୍ଗଲ ହ୍ୟାଣ୍ଡ ପ୍ରଦର୍ଶନ କରିବେ ତାଙ୍କୁ ଆମର ପାଟପୁରର ପୂର୍ବତନ ଯେଉଁ ଖେଳାଳି ସିଧାସଳଖ ଅପର ପାର୍ଶ୍ୱ କୋର୍ଟରେ ସିଙ୍ଗଲ ହ୍ୟାଣ୍ଡ ପ୍ରଦର୍ଶନ କରିବେ ତାଙ୍କୁ ଆମର ପାଟପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବାବୁ ଭାଇଙ୍କ ଠାରୁ 300 ଟଙ୍କା ଏବଂ ଆମର ମଞ୍ଚ ସଜା ଯିଏକି ସୁରେନ୍ଦ୍ର ନାଥ ଦାସ ତାଙ୍କ ଠାରୁ 70 ଟଙ୍କା ଏଇଭଳି ଭାବେ 370 ଟଙ୍କାର ଅଧିକାରୀ ହୋଇପାରିବେ। ଦୟାକରି ଭଲ୍ୟୁଟର୍ସ ମାନେ ଦେଖନ୍ତୁ ଆମର କୁକୁଡ଼ା ଫାର୍ମ ଉପରେ ରହିଥିବା ଦର୍ଶକ ମାନଙ୍କୁ ଓହ୍ଲାନ୍ତୁ, ନଚେତ୍ ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ଜବରଦସ୍ତ ଓହ୍ଲାଇବୁ। ଦେଖାଯାଉ ବହୁତ ସୁନ୍ଦର ସଟ୍ ଥିଲା, ଦେଖାଯାଉ ରିଫର୍ କରିସାରା।